ପିଲାମାନେ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 14 ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଦେଖ ଏକ ନମ୍ବର ପ୍ରଶ୍ନ କ'ଣ ହେଲା ରାମ ଓ ହରିର ବୟସ ମିଶି 19 ବର୍ଷ ରାମ ଓ ଗୋପାଳର ବୟସ ମିଶି 20 ବର୍ଷ ହରି ଓ ଗୋପାଳର ବୟସ ମିଶି 21 ବର୍ଷ ତାହେଲେ ପ୍ରତ୍ୟେକଙ୍କର ବୟସ କେତେ ଉତ୍ତର ରାମର ବୟସ ପ୍ଲସ୍ ହରିର ବୟସ ମିଶି 19 ବର୍ଷ ରାମର ବୟସ ପ୍ଲସ୍ ଗୋପାଳର ବୟସ ମିଶି 20 ବର୍ଷ ତାହେଲେ ହରିର ବୟସ ପ୍ଲସ୍ ଗୋପାଳର ବୟସ 21 ବର୍ଷ ମିଶାଇଲେ ହେବ 2 × 9 ହରିର ବୟସ ପ୍ଲସ୍ ରାମର ବୟସ ପ୍ଲସ୍ ଗୋପାଳର ବୟସ 60 ବର୍ଷ ଇମ୍ପ୍ଲାଏ ଦେଟ୍ ହରିର ବୟସ ପ୍ଲସ୍ ରାମର ବୟସ ପ୍ଲସ୍ ଗୋପାଳର ବୟସ 30 ବର୍ଷ ଅତେ ରାମର ବୟସ ହେଲା 30 − 21 ବର୍ଷ 9 ବର୍ଷ ହରିର ବୟସ 30 − 20 ବର୍ଷ 10 ବର୍ଷ ତାହେଲେ ଗୋପାଳର ବୟସ କେତେ ହେଲା 30 − 19 ବର୍ଷ ସମାନ 11 ବର୍ଷ 2 ନମ୍ବର ପ୍ରଶ୍ନ 2ଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମର 1/3 ଅଂଶ ଓ ଦ୍ୱିତୀୟର 1/2 ଅଂଶର ଯୋଗଫଳ 8 ତାହେଲେ 2ଟି ସଂଖ୍ୟା ସ୍ଥିର କର ଉତ୍ତର ମନେକର କ୍ରମିକ ସଂଖ୍ୟା ଦେ ଏକ୍ସ ଓ ଏକ୍ସ ପ୍ଲସ୍ 1 ଅତେ ଏକ୍ସ ଗୁଣନ 1/3 ପ୍ଲସ୍ ଏକ୍ସ ପ୍ଲସ୍ 1/2 ଇକ୍ୱାଲ୍ ଟୁ 8 ତାହେଲେ 2ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ପ୍ଲସ୍ 1 ଗୁଣନ 6 ଇକ୍ୱାଲ୍ ଟୁ 8 2ଏକ୍ସ ପ୍ଲସ୍ 3ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ 48 ତାହେଲେ କ'ଣ ଇମ୍ପ୍ଲାଏ ଦେଟ୍ 5ଏକ୍ସ ଇକ୍ୱାଲ୍ ଟୁ 48 ମାଇନସ୍ 3 ଇକ୍ୱାଲ୍ ଟୁ 45 ଇମ୍ପ୍ଲାଏ ଦେଟ୍ ଏକ୍ସ ଇକ୍ୱାଲ୍ ଟୁ 45/5 ଇକ୍ୱାଲ୍ ଟୁ 9 ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ଟୁ 10 ଅତେବ ସଂଖ୍ୟା ଦିଅ 9 ଓ 10 ଏପରି 3 ନମ୍ବର ପ୍ରଶ୍ନ 0.995 ଗୁଣନ 0.995 ମାଇନସ୍ 0.005 ଗୁଣନ 0.005 ହରଣ 0.995 ମାଇନସ୍ 0.005 କେତେ ହେବ ତାହେଲେ କ'ଣ କହିଲା 0.995 ଗୁଣନ 0.995 ମାଇନସ୍ 0.005 ଗୁଣନ 0.005 ପ୍ଲସ୍ 0.995 ମାଇନସ୍ 0.005 ତ 0.995 ପ୍ଲସ୍ 0.00 ପ୍ଲସ୍ ଗୁଣନ 0.995 ମାଇନସ୍ 0.005 ବାଇ 0.995 ମାଇନସ୍ 0.005 ଏଟା କେତେ ହେଲା 0.995 ପ୍ଲସ୍ 0.005 ଇକ୍ୱାଲ୍ ଟୁ କେତେ ହେଲା 1 ଚାର ପ୍ରଶ୍ନ 7/8 ଗୁଣନ 7/8 ମାଇନସ୍ 1/8 ଗୁଣନ 1/8 ହରଣ 7/8 ପ୍ଲସ୍ 1/8 କ'ଣ ହେବ ଏହାର ଉତ୍ତର ଦେଖ 7/8 ପ୍ଲସ୍ 1/8 ଗୁଣନ 7/8 ମାଇନସ୍ 1/8 ବାଇ 7/8 ପ୍ଲସ୍ 1/8 ତାହେଲେ କେତେ ହେଇଗଲା 7/8 ମାଇନସ୍ 1/8 ତାହେଲେ କେତେ ହେଇଯିବ 7 − 1/8 ତାହେଲେ ଯେଉଁଟା ହେଇଗଲା କ'ଣ ହେଇଗଲା 6/8 6/8 ଯେଉଁଟା କଟିକି କେତେ ହେଇଯିବ 2 × 3 = 6, 2 × 8 ତାହେଲେ ହେଇଗଲା 3/4 5 ନମ୍ବର ପ୍ରଶ୍ନ 5x − 3yର ବର୍ଗ କେତେ 5x − 3y ତାହେଲେ 5x − 3yର ବର୍ଗ ମାନେ ଏଠି କ'ଣ କରିବ a − b ର ହୋଲ୍ ସ୍କୋୟାର୍ର ସୂତ୍ର ପକାଇଦେବ କ'ଣ ତା ସୂତ୍ର a² − 2ab + b² ହଁ ତାହେଲେ ପକାଇଦେବ ଏଠି ଏ କି 5x ଆଉ ବି ହେଲା 3y ତାହେଲେ କ'ଣ ହେବ 5x² − 2ab + 3y² ତାହେଲେ କେତେ ହେଲା 25x² − 30xy + 9y² 6 ନମ୍ବର ପ୍ରଶ୍ନ x − 3x × x + x ଇକ୍ୱାଲ୍ ଟୁ କେତେ ହେବ ତାହେଲେ ପ୍ରଶ୍ନଟି କହିଲା ଭୁଲ ଲେଖାଯାଇଛି କ'ଣ ହେବ x − 3x ଗୁଣନ x + a ହେବ ଗୁଣନ ହେବ ଏଇଟା ତାହେଲେ x − 3a ଏଇଟା କ'ଣ ହେବ x × x + x ଗୁଣନ a − 3x × −3a × x ତାହେଲେ x² + ax − 3x − 3a² ତାହେଲେ x² − 2ax − 3a² 7 ନମ୍ବର ପ୍ରଶ୍ନ କୌଣସି ମୂଳଧନ ଓ 4 ବର୍ଷର ସୁଧ 630 ଟଙ୍କା ଆଉ ସେହି ମୂଳଧନ ଓ 2 ବର୍ଷର ସୁଧ 490 ଟଙ୍କା ହେଲେ ମୂଳଧନ କେତେ ଓ ବାର୍ଷିକ ସୁଧର ହାର କେତେ ଉତ୍ତର ମୂଳଧନ ପ୍ଲସ୍ 4 ବର୍ଷର ସୁଧ ଇକ୍ୱାଲ୍ ଟୁ 630 ଟଙ୍କା ତାହେଲେ ମୂଳଧନ ପ୍ଲସ୍ 2 ବର୍ଷର ସୁଧ ଇକ୍ୱାଲ୍ ଟୁ 490 ଟଙ୍କା ତାହେଲେ ବିୟୋଗ କଲେ ହେବ 2 ବର୍ଷର ସୁଧ ଇକ୍ୱାଲ୍ ଟୁ 47 ଟଙ୍କା 1 ବର୍ଷର ସୁଧ କେତେ ହେବ 40/2 ଟଙ୍କା ଇକ୍ୱାଲ୍ ଟୁ 70 ଟଙ୍କା ତାହେଲେ ମୂଳଧନ ହେଲା 490 − 140 ଇକ୍ୱାଲ୍ ଟୁ 350 ଟଙ୍କା 350 ଟଙ୍କାର 1 ବର୍ଷକୁ ସୁଧ କେତେ 70 ଟଙ୍କା ତାହେଲେ 100 ଟଙ୍କାର 1 ବର୍ଷକୁ ସୁଧ 70/350 × 100 ଇକ୍ୱାଲ୍ ଟୁ ହେଲା 20 ଟଙ୍କା ଅତେବ ସୁଧର ହାର କେତେ ଟଙ୍କା ହେଲେ 20%। 8 ନମ୍ବର ପ୍ରଶ୍ନ ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ 33.1/3 ଶତକଡ଼ା ତାହେଲେ ଅଧିକ ତହିଁରେ ଶତକଡ଼ା କେତେ ରିହାତି ନେଲେ ଲାଭ ବା କ୍ଷତି କିଛି ହେବ ନାହିଁ
ଉତ୍ତର ମନେ କର ପଦାର୍ଥର କ୍ରୟ ମୂଲ୍ୟ 100 ଟଙ୍କା ଅତ୍ୟ ସୂଚିତ ମୂଲ୍ୟ 100 + 33.1/3 ଟଙ୍କା ତାହେଲେ ଇକ୍ୱାଲ ହେବ 33.1/3 ଯେଉଁଟାକି ହେଲା 400/3 ଟଙ୍କା ଲାଭ ବା କ୍ଷତି ନହେଲେ ବିକ୍ରୟ ମୂଲ୍ୟ ହେବ 100 ଟଙ୍କା ତାହେଲେ ରିହାତି ହେବ 400/3 - 100 ଟଙ୍କା ଏକଡ଼ ହେଲା 400 - 3/3 ଏକଡ଼ ହେଲା 100/3 ତେଣୁ 400/3 ଟଙ୍କାରେ ରିହାତି କେତେ 100/3 400/3 ଟଙ୍କାରେ ରିହାତି ହେଲା 100/3 ତାହେଲେ 1 ଟଙ୍କାରେ ରିହାତି କେତେ ହେବ 100/3 ହରଣ 400/3 ହେଇଗଲା ତାହେଲେ ହରଣଟା ଗୁଣନ ହେଇଯାଏ ତାହେଲେ କ'ଣ ହେଇଯାଏ ଓଲଟି ଯିବ 100/3 × 3/400 ତାହେଲେ ହେଇଗଲା ଏଇଟା କେତେ ଏଇଟା କଟିଗଲା ସରି ଏଇଟା ତ କଟିବନି ଏଇଟା ଏଇଟା କଟିଗଲା ତାହେଲେ ଶୂନ କଟିଗଲା ହେଇଗଲା କେତେ 1/4 ବୁଝିଗଲା ତାହେଲେ 100 ଟଙ୍କାରେ ରିହାତି କେତେ ହେବ 1/4 × 100 = 25 ଟଙ୍କା ତାହେଲେ ଅତି 25 ଶତକଡ଼ା ରିହାତି ଆମେ ରିହାତି ପାଇଗଲେ 25 ଶତକଡ଼ା 9 ନମ୍ବର ପ୍ରଶ୍ନ ଜଣେ ଦୋକାନୀ ମୂଳ କିଣା ଉପରେ 40 ଶତକଡ଼ା ଅଧିକ କରି ସୂଚିତ ମୂଲ୍ୟ ଲେଖେ ବୁଝିଗଲା ତାହେଲେ ମୂଳ କିଣା ଧର 80 ଟଙ୍କା ଅଛି ସେ କ'ଣ କରେ 40 ଶତକଡ଼ା ଆହୁରି ବଢ଼େଇ ଦେଇକି ସେ ଲେଖିଦିଏ ଦାମଟା ବୁଝିଗଲେ ଯେଉଁ ଦୋକାନୀମାନେ କରନ୍ତି କାଣ ପାଇଁ କରନ୍ତି ଲାଭ ପାଇଁ ତାହେଲେ କହିଲା ବିକ୍ରୟ ବେଳେ ସେ 10 ଶତକଡ଼ା ରିହାତି ଦିଏ 10 ଶତକଡ଼ା ସେ ରିହାତି ଦେଲା ତାହେଲେ ସେ କେତେ ଶତକଡ଼ା ଲାଭ କରେ ଲାଭ ଯେଉଁ କରୁଛି ମାନେ କେତେ ଶତକଡ଼ା କଲା ଦେଖ ମନେକର ଦ୍ରବ୍ୟର କ୍ରୟ ମୂଲ୍ୟ 100 ଟଙ୍କା ହଁ କି ନାହିଁ ସୂଚିତ ମୂଲ୍ୟ ହେଲା 100 + 40 = 147 ଟଙ୍କା ସେ ଲେଖିଦେଲା କ'ଣ ତା ମୂଲ୍ୟ ଥିଲା 100 ଟଙ୍କା କିନ୍ତୁ ସେ ଲେଖିଦେଲା କ'ଣ ଲିଭେଇକି ଲେଖିଦେଇଛି 147 ଟଙ୍କା ତାହେଲେ ରିହାତି କେତେ ଟଙ୍କା ଦେବ ସେ 10 ଶତକଡ଼ା ରିହାତି ଦେବ ତାମାନେ କେତେ ଟଙ୍କାର ଜିନିଷଟିକୁ ବିକିଲା ତାହେଲେ ବିକ୍ରୟ ମୂଲ୍ୟ 140 × 90/100 = 126 ଟଙ୍କା 126 ଟଙ୍କାରେ ସେ ଜିନିଷଟିକୁ ବିକିଲା ବୁଝିଲେ 100 ଟଙ୍କାରେ ସେ କିଣିଥିଲା 126 ଟଙ୍କାରେ ବିକ୍ରି କଲା ତାହେଲେ ଲାଭ କେତେ ହେବ 126 - 100 = 26 ଟଙ୍କା ତାହେଲେ ଶତକଡ଼ା ଲାଭ କଲା କେତେ ଶତକଡ଼ା କେତେ ଲାଭ କଲା 26 ଶତକଡ଼ା କଲା ବୁଝିଗଲା 10 ନମ୍ବର ପ୍ରଶ୍ନ ଗୋଟିଏ କାରଖାନା ଅଞ୍ଚଳର ଲୋକ ସଂଖ୍ୟା ପ୍ରତିବର୍ଷ 30 ଶତକଡ଼ା ବୃଦ୍ଧି ପାଏ ଯଦି ବର୍ତ୍ତମାନ ତାହାର ଲୋକ ସଂଖ୍ୟା 10,000 ହୁଏ ତାହେଲେ 2 ବର୍ଷ ପରେ ଲୋକ ସଂଖ୍ୟା କେତେ କ'ଣ କହିଲା ପ୍ରତିବର୍ଷ 30 ଶତକଡ଼ା ବୃଦ୍ଧି କରୁଛି 2 ବର୍ଷରେ କେତେ ହେବ ବର୍ତ୍ତମାନ କାରଖାନା ଅଞ୍ଚଳର ଲୋକ ସଂଖ୍ୟା 10,000 ତାହେଲେ 1 ବର୍ଷ ପରେ ହେବ କେତେ 10,000 × 130/100 = 13,000 ଟଙ୍କା ବୁଝିଲା ତାହେଲେ 2 ବର୍ଷ ପରେ କେତେ ହେବ 13,000 × 130/100 = 16,900 କେତେ ହେଲା 16,900 ଟଙ୍କା ସରି 16,900 ବଢ଼ିଯାଇଥିବ ଲୋକ ସଂଖ୍ୟା 11 ନମ୍ବର ପ୍ରଶ୍ନ ଗୋଟିଏ କାର୍ ନିଜ ଗତିର 1/3 ଅଂଶ କମାଇଦେବାରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ 2 ଘଣ୍ଟା ବିଳମ୍ବରେ ପହଞ୍ଚିଲା ଯଦି ସେ ପୁରା ଗତିରେ ଯାଇଥାନ୍ତା ତାହେଲେ ସେ କେତେ ସମୟରେ ପହଞ୍ଚିଥାନ୍ତା ବୁଝିଲା କାର୍ ନିଜର ଗତିରୁ 1/3 ଅଂଶ କମାଇଦେଲା ହଁ କି ନାହିଁ ତାହେଲେ ସେ କେତେରେ ପହଞ୍ଚିଲା ଗତି ହେଲା 3 ଗୁଣ କ'ଣ ଦେଲା ଯଦି ଗତି 3 ଗୁଣ ଥିଲେ 1/3 ଅଂଶ କମାଇଲେ 1 ଗୁଣ କମିଲେ ଗତି ହେବ 2 ଗୁଣ ଆଉ ଯଦି 3 ଗୁଣ ଥିଲା ଧର ଆମେ 1 ଗୁଣ କମାଇଲେ 2 ଗୁଣ ହେଲା ଅତ ଗତିର ଅନୁପାତ 3:2 ତାହେଲେ ସମୟର ଅନୁପାତ କେତେ ହେବ 2:3 ପୂର୍ବ ଗତିରେ 2 ଘଣ୍ଟା ଲାଗୁଥିଲା ଯଦି ସେ ପୂର୍ବ ଯେତିକି ସେ ଯିବା କଥା ସେତିକି ସେ ଯାଇଥାନ୍ତା 2 ଘଣ୍ଟା ଲାଗିଥାନ୍ତା ତାହେଲେ ବର୍ତ୍ତମାନ 3 ଘଣ୍ଟା ଲାଗିଲା ଅର୍ଥାତ୍ 1 ଘଣ୍ଟା ତା'ର କେତେ ବିଳମ୍ବ ହେଇଗଲା ସେ ଲେଟ୍ରେ ପହଞ୍ଚିଲା ହଁ କି ନାହିଁ ତାହେଲେ 1 ଘଣ୍ଟା ବିଳମ୍ବ ହେଲେ ପୂର୍ବ ଗତିରେ 2 ଘଣ୍ଟା ସମୟ ଲାଗେ ତାହେଲେ 2 ଘଣ୍ଟା ବିଳମ୍ବ ହେଲେ ପୂର୍ବ ଗତିରେ କେତେ ଘଣ୍ଟା ଲାଗିବ 4 ଘଣ୍ଟା 2:4 = 4 ଘଣ୍ଟା ବୁଝିଲା ଯଦି 1 ଘଣ୍ଟାରେ 1 ଘଣ୍ଟା ବିଳମ୍ବ କରି ଯଦି ସେ ଜାଗାରେ ପହଞ୍ଚିବାକୁ ତାକୁ 2 ଘଣ୍ଟା ଲାଗୁ ତାହେଲେ 2 ଘଣ୍ଟାରେ କେତେ ହେବ 2:4 = 4 ଘଣ୍ଟା ବୁଝିଲା 12 ନମ୍ବର ପ୍ରଶ୍ନ ହରି ଅଧା ବାଟ ଘଣ୍ଟା ପ୍ରତି 6 କିଲୋମିଟର ଗତିରେ ଓ ଅବଶିଷ୍ଟ ଘଣ୍ଟା ପ୍ରତି 5 କିଲୋମିଟର ଗତିରେ ଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ 22 ଘଣ୍ଟାରେ ପହଞ୍ଚିଥିଲେ ତାହେଲେ ସ୍ଥାନର ଦୂରତା କେତେ ବେଗର ଅନୁପାତ 6:5 ତାହେଲେ ବେଗ ସମୟ ମଧ୍ୟରେ ପ୍ରତିଲୋମି ଚଳନ ତେଣୁ ସମୟର ଅନୁପାତ 5:6 5×6 = 6 ଇକ୍ୱାଲ ଟୁ 11 ଗୁଣ ତାହେଲେ 11×22 ଟଙ୍କା 11×କୁ କେତେ ଟଙ୍କା 22 ଟଙ୍କା ତାହେଲେ 1 ଗୁଣକୁ କେତେ ହେବ 22/11 = 2 ଟଙ୍କା ଯିବା ସମୟର 8 ଗୁଣ ଇକ୍ୱାଲ ଟୁ 5×2 ଘଣ୍ଟା ଇକ୍ୱାଲ ଟୁ 10 ଘଣ୍ଟା ତାହେଲେ ଅଧା ବାଟର ଦୂରତା କେତେ ହେବ 10×6 = 6 କିଲୋମିଟର ଇକ୍ୱାଲ ଟୁ 60 କିଲୋମିଟର ହେଲା ତାହେଲେ ମୋଟ ଦୂରତା କେତେ ହେବ 60×2 = 120 କିଲୋମିଟର 4 ନମ୍ବର ପ୍ରଶ୍ନ ଦେଲା 5/4000/5 ପ୍ରାମାଣିକ ରୂପରେ ଲେଖିବା ତାହେଲେ କ'ଣ ହେବ ଏଇଟା ଦେଖ 5.4×10^6 ବୁଝିଲା 5.4×10^6 ପ୍ରାମାଣିକ ରୂପ 14 ନମ୍ବର ପ୍ରଶ୍ନ ଏକ୍ସ ଗୁଣନ ୱାଇର ଘାତ 5 ହେଲେ କେତେ ଲେଖିବା ତାହେଲେ କ'ଣ ଲେଖିବ ଯଦି ଗୁଣନ ଅଛି ମାନେ କ'ଣ ହେଇଯିବ ଏକ୍ସର ଘାତ 5×ୱାଇର ଘାତ 5 ବୁଝିଲା 15 ନମ୍ବର ପ୍ରଶ୍ନ 65 ଚିତ୍ରରେ BAC ର ପରିମାଣ କେତେ କାହାର ମାଗିଛି BAC ମାନେ ଏଇ ଯେଉଁ କୋଣଟା ମାଗିଛି ନା ଏଇ କୋଣଟାର ପରିମାଣ ସେ ମାଗିଛି ଦେଖ ଯଦି ଏଇଟା କେତେ 105 ଡିଗ୍ରୀ ଏଇଟା 120 ଡିଗ୍ରୀ ଦେଖ କୋଣ ABC ହେଲା କେତେ କ'ଣ ABC ବାହାର କରିବା ତାହେଲେ କ'ଣ ହେବ 180 - 105 =
पचस्तरी डिग्री तेल कोण एसी भी कैसे हम 180 माइनस 120 समान 60 डिग्री है बुझेगा तेल कोण बीएससी कौन हम बीएससी 180 डिग्री माइनस 75 डिग्री माइनस 60 डिग्री तेने को फेड़ देवा 105 डिग्री माइनस 60 डिग्री कोला 45 डिग्री बुझेगा तेल हमें पाइले कैसे 45 डिग्री पाइले बीएससी रो कोण।